ରେ ଥିବା ଏକ ଗଛ ତଳେ ପଡ଼ିଲା। ସେଠାରେ ଏକ ଧଳା ଛାଇ ଠିଆ ହୋଇଥିଲା, ଯିଏ ଧୀରେ ଧୀରେ ତାଙ୍କ ଆଡ଼କୁ ମାଡ଼ି ଆସୁଥିଲା। ରାଜେଶଙ୍କ ହୃଦସ୍ପନ୍ଦନ ବଢ଼ିଗୁଡ଼ିକ ପବନରେ ଉଡ଼ୁଥିଲା। ସେ ବୁଝିଗଲେ ଯେ ଏହା କୌଣସି ସାଧାରଣ ମଣିଷ ନୁହେଁ, ବରଂ ଏକ ଭୂତ। ଭୟରେ ତାଙ୍କ ରକ୍ତ ଶୀତଳ ହୋଇଗଲା ଏବଂ ସେଇ ପଛ ପର୍ଯ୍ୟନ୍ତ ଦୌଡ଼ିଲେ ଯେଉଁ ପର୍ଯ୍ୟନ୍ତ ସେ ନିଜ ଘର ଦୁଆର ମୁହଁରେ ପହଞ୍ଚି ନାହାନ୍ତି। ଧକେଇ ହୋଇ ସେ କବାଟ ଖୋଲିଲେ ଏବଂ ସିଧା ନିଜ ପତ୍ନୀ ପ୍ରିୟା ଓ ପିଲାମାନଙ୍କ ପାଖକୁ ଗଲେ। ତାଙ୍କ ମୁହଁ ଝାଳରେ ଭିଜି ଯାଇଥିଲା ଏବଂ ଆଖିରେ ସ୍ପଷ୍ଟ ଭୟ ଦେଖାଯାଉଥିଲା। ପ୍ରିୟା ଘାବରେଇ ଯାଇ ପଚାରିଲେ, କ'ଣ ହେଲା ରାଜେଶ, ତୁମେ ଏତେ ଡରିଯାଇଛ କାହିଁକି? ରାଜେଶ ଏକ ଲମ୍ବା ନିଶ୍ୱାସ ନେଲେ ଏବଂ ଥରଥର ସ୍ୱରରେ ପୂରା କାହାଣୀ ଶୁଣାଇଲେ। ମୁଁ ଏକ ଭୂତ ଦେଖିଲି। ରାସ୍ତାରେ ଏକ ଧଳା ଛାଇଁ, ତାର ଆଖି ନାଲି ଥିଲା। ପିଲାମାନେ ଏହା ଶୁଣି ଡରିଗଲେ ଏବଂ ନିଜ